ଆଜି ହେଉଛି ପବିତ୍ର ରଥଯାତ୍ରା। ସାରା ବିଶ୍ୱରେ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କୁ ଆଜି ରଥଯାତ୍ରା ପାଳନ କରାଯାଇଥାଏ, କିନ୍ତୁ ଗତ ଦୁଇ ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ରଥଯାତ୍ରା ଅନୁଷ୍ଠିତ ହୋଇପାରୁନାହିଁ। ଯେଉଁ ଜଗନ୍ନାଥ ମନ୍ଦିରଗୁଡ଼ିକ ରହିଛି ସେହି ମନ୍ଦିରଗୁଡ଼ିକ ଭିତରେ ନୀତିକାନ୍ତି କରାଯାଉଛି ଏବଂ ପୂଜାର୍ଚ୍ଚନା କରି ରଥଯାତ୍ରାକୁ ପାଳନ କରାଯାଉଛି। ଆମେ ଆଜି ଅଛୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିବାମନ ମନ୍ଦିର ଜଗନ୍ନାଥ ମନ୍ଦିରଙ୍କ ଠାରେ। ଆମେ ଆପଣଙ୍କୁ ସିଧାସଳଖ ମୁଁ କ୍ୟାମେରା ପର୍ସନ୍ ତରଣୀକୁ କହିବେ, ସେ ଆପଣ ଚିତ୍ର ଦେଖେଇବେ। ଯେଉଁ ଭାବରେ ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ ମାନିକି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ନୀତିକାନ୍ତି ରହିଛି ସବୁ ନୀତିକାନ୍ତି ଗୁଡ଼ିକ ପାଳନ କରାଯାଉଛି, ତାଙ୍କୁ ଯେଉଁ ପୂଜାର୍ଚ୍ଚନା କରିବା କଥା ସେ ପୂଜାର୍ଚ୍ଚନା ଗୁଡ଼ିକ କରାଯାଉଛି। ଯେଉଁ ମନ୍ଦିର କମିଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଆମେ ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା। ଆଜ୍ଞା କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା, ଯେହେତୁ କୋଭିଡ଼ କଟକଣା ରହିଛି, ଭକ୍ତଙ୍କୁ ମନ୍ଦିର ମନା ରହିଛି, ରଥ ଟାଣିବା ମନା ରହିଛି, ତ କିଭଳି ଭାବରେ ରଥଯାତ୍ରା ପାଳନ କରୁଛନ୍ତି? ଦେଖ ଦୁଇ ବରଷ ହେଲାଣି ତାମାନେ ମନ୍ଦିର ତାମାନେ କି କୋଭିଡ଼ ଲାଗି ବିନା ଭକ୍ତରେ ତାମାନେ ନୀତି ନିୟମ ହେଉଛି। ଆଦେ ବହୁତ ଲୋକ ତାମାନେ ବାହାରୁ ଆସିକରି ଗଜି ଯାଉଥିଲେ, ଆମେ ସୁପ୍ରିମ କୋର୍ଟ ଗଲୁ, ହାଇକୋର୍ଟ କରି କ୍ୟାନ୍ସିଆଡ଼ୁ ଏଇଟା ନକରି ଲାଷ୍ଟକେ ତାମାନେ ନୀତିକାନ୍ତି କରୁଛୁ। ଭକ୍ତମାନଙ୍କୁ ମନା କରାହେଇଛି, ଭକ୍ତମାନେ ବି ନାଇଁ ଆସିବି ବାରବାର, ତ ଏହାଦେ କେତେ ଭକ୍ତମାନଙ୍କର ଭିତରେ ଦୁଃଖ ଅଛି? ବହୁତ ଦୁଃଖ ଅଛେ ତାମାନେ ରଥ ନାଇଁ ହେବାର୍ ଲାଗି, ଆଦେ ବହୁତ ଲୋକ ଆସିକରି ଜମିଥିତେ, ତାପରେ ନୀତିକାନ୍ତିରେ ତା ମନ୍ଦିର ଭିତରେ ଆଦେ କରାହେଉଛି। ଯେଉଁ ପୂଜକ ଅଛନ୍ତି ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା ଯେ ଯେଉଁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି, ଏହାକୁ କାହିଁକି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି, କ'ଣ କହିବେ ଆଜ୍ଞା? ଯେହେତୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବରଗଡ଼ ଜିଲ୍ଲାର ଭଟଲି ଧାମ ବୋଲି ଦଧିବାମନ ଧାମ ବୋଲି କହୁଛନ୍ତି, କାହିଁକି କହୁଛନ୍ତି, କ'ଣ ତା'ର ଇତିହାସ ରହିଛି? ଆମ ଓଡ଼ିଶାରେ ଆମର କଳିଯୁଗରେ ଭଗବାନ ନୀଳମାଧବରୁ ଜଗନ୍ନାଥ ରୂପରେ ପୁରୀରେ ପୂଜା ପାଉଛନ୍, ଆଉ ସେଇ ଜଗନ୍ନାଥ ଆମର ପଶ୍ଚିମ ଓଡ଼ିଶାରେ ସ୍ୱୟଂ ଲୀଳା କରି ସେ ଆଜି ଜଗନ୍ନାଥରୁ ଦଧିଭାବନ ରୂପ ନେଇଛନ୍, ସ୍ୱୟଂ ଆବିର୍ଭାବ ମୂର୍ତ୍ତି ସେ ଅଦ୍ୟାବଧି ପୂଜା ପାଉଛନ୍। ବିଗତ 400 ବର୍ଷ ହେଲାଣି ଏହି ପୀଠରେ ଆମର ଭଗବାନଙ୍କର ସ୍ଥାପିତ ଅର୍ଚିତ ହୋଇ ଆସୁଛନ୍, ଆଉ ଆମର ଏଇ ରଥଯାତ୍ରା ମଧ୍ୟ ଆଜକୁ 404 ବର୍ଷ ଏଇଟା ପଦାର୍ପଣ କଲା। ଗତ ବର୍ଷ ଆମର ନିରବଚ୍ଛିନ୍ନ ଭାବରେ ଆମର ରଥଯାତ୍ରା ହୋଇ ଆସୁଥିଲା, କିନ୍ତୁ ଆଜି ଏହି କୋଭିଡ଼ କଟକଣା ଲାଗି ଗତ ବର୍ଷ 403 ବର୍ଷରେ ବନ୍ଦ ହେଲା ଏବଂ ଆଜି 404 ବର୍ଷରେ ପଦାର୍ପଣ କରିଛି। ଆଜି ମଧ୍ୟ ଆମେ ସେହି ହାଇକୋର୍ଟ ଯାଇ ସୁପ୍ରିମକୋର୍ଟ ଯାଇ ମଧ୍ୟ ଆମର କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ, ଏଣୁ ଭଗବାନଙ୍କୁ ଆମର ନୀତିକାନ୍ତି ଆମେ ସବୁ ଏହି ମନ୍ଦିର ଭିତରେ ଆମେ କରୁଛୁ। ଯେହେତୁ ଗାଇଡ଼ଲାଇନ୍ ରହିଛି ଭକ୍ତଙ୍କୁ ମନ୍ଦିର ଭିତରେ ମନା କରାଯାଇଛି, ତ କ'ଣ କ'ଣ ନୀତିକାନ୍ତି ରହିଥିଲା, କିପରି ପୂଜା ଅର୍ଚ୍ଚନା କରିଥିଲେ, ସକାଳୁ କ'ଣ କାର୍ଯ୍ୟକ୍ରମ ହୋଇଥିଲା, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି? ଆମର ଆଜି ରଥଯାତ୍ରା ପର୍ବ, ପ୍ରାତ ବ୍ରହ୍ମ ମୁହୂର୍ତ୍ତରୁ ଆମର ଶୁଭଶଙ୍ଖନାଦ ଦ୍ୱାରା ଭଗବାନଙ୍କର ପହଡ଼ଭଙ୍ଗ କରାଗଲା, ତାପରେ ଆମର ଦ୍ୱାରଫିଟା ନୀତି, ଦ୍ୱାରଫିଟା ନୀତି ପରେ ଆମର ଅଖଣ୍ଡ ଦୀପ ପ୍ରଜ୍ୱଳନ, ଏହାପରେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଆମର ତାପରେ ଆମର ଗୋପାଳ ବଲ୍ଲଭ ପ୍ରଥମ ଭୋଗ ଯେନ୍ଟା ଲାଗିଥିଲା ତାହା ଲାଗି ହେଲା, ତାପରେ ଆମର ସକାଳ ଧୂପ ପାଇଁ ରୋଷ ଘରେ ରୋଷହୋମ ହୋଇ ଭୋଗ ପ୍ରସ୍ତୁତି ହୋଇ ବର୍ତ୍ତମାନ ଆମର 10:30-11 ମଧ୍ୟରେ ଆମର ସେଇ ଭୋଗ ଭଗବାନଙ୍କୁ ଲାଗିବ, ଆଉ ଭଗବାନଙ୍କୁ ସେ ଭୋଗ ଲାଗି ହେଲା ପରେ ଆମେ ଭଗବାନଙ୍କର ରଥଯାତ୍ରାରେ ଯେଉଁ ନୀତିକାନ୍ତି ହେସି ଆମେ ମନ୍ଦିର ଭିତରେ ସେଇ ନୀତିକାନ୍ତି କରିବୁ। ଆଉ ଏଇଠି ଆମର ପହଣ୍ଡି ପୂଜା, ପହଣ୍ଡି ବେଶ ପ୍ରଥମେ କରିବୁ, ତାପରେ ଆମର ପହଣ୍ଡି ପୂଜା ହେବ, ପହଣ୍ଡି ପୂଜା ପରେ ଆମର ମଙ୍ଗଳାର୍ପଣ କରାଯାଇ ଭଗବାନଙ୍କୁ ଆମେ ରଥାରୂଢ଼ ପାଇଁ ମନ୍ଦିରକୁ ରଥ କଳ୍ପନା କରି ଆମେ ମନ୍ଦିର ଭିତରେ ତାଙ୍କୁ ଆମେ ଯେମିତି ରଥରେ ବୁଲାଇଛୁଁ 3 ଥର ତାଙ୍କୁ ପରିକ୍ରମା କରିବୁ ଆଉ ଏଇଠି ବସାଇଦେବୁ। ରହିଥାଏ ଗୋଟିଏ, ଯେହେତୁ ଭଗବାନ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରାରେ ବାହାରକୁ ବାହାରିଥାନ୍ତି, ସମସ୍ତଙ୍କୁ ରଥରୂଢ଼ ହୋଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, କିନ୍ତୁ ଯେହେତୁ ଗଲ 2 ବର୍ଷ ହେଲା ରଥଯାତ୍ରା ହୋଇପାରୁନି, ତ ଭକ୍ତଙ୍କ ମନ ଭିତରେ କିପରି ଭାବରେ ଦୁଃଖ ରହିଛି? ଆମର ଏଇଠି ଗୋଟେ ପରମ୍ପରା ରହିଛି ରଥ ଛୁଆଁ, ନବଜାତ ଶିଶୁଙ୍କର ରଥ ଛୁଆଁ ଭଗବାନଙ୍କୁ ଅର୍ପଣ କରାଯାଇ ଆଶୀର୍ବାଦ ମାଳ ନେବାର ଆମର ଏଇ ଅଞ୍ଚଳର ସର୍ବପ୍ରଥମ ପରମ୍ପରା, ବିଗତ 400 ବର୍ଷରୁ ସେଟା ଚାଲି ଆସୁଛି। ଆଉ ଆଜି ମଧ୍ୟ ଗତ ବର୍ଷ ମଧ୍ୟ ଆମର ଯେଉଁ ଛୁଆମାନଙ୍କୁ ରଥ ଛୁଆଁବାର କଥା ସେଇ ରଥ ଛୁଆଁଟା ବନ୍ଦ ହୋଇଯାଇଥିବାରୁ ଛୁଆମାନେ ଯେନ୍ ଅବସ୍ଥାରେ
ଘୁଚୁଛନ୍ ମନ୍ଦିରକୁ ଭଗବାନଙ୍କୁ ଆସିକରି ବହୁତ ଦୁଃଖ ଲାଗୁଛେ। ଆଉ ଏଇ ପରମ୍ପରାଟା କେନ୍ତା କରି ରହିବା ଆମେ ତଥାପି ଆମେ ସବ୍ କଲେକ୍ଟର ମିଟିଂରେ ବି ପ୍ରସ୍ତାବ ଦେଲୁ କୋଭିଡ୍ ପାଇଁ ମନା କଲି ଆମେ ସେଇଟା ମାନବାରକେ ରାଜି ହଉଁ। ଆଉ ବହୁତ ଦୁଃଖ ଲାଗୁଛି ଭକ୍ତମାନେ କାନ୍ଦି ପକାଉଛନ୍ ଆଉ ଭକ୍ତମାନଙ୍କର ଦୁଃଖ ସହି ନା ହେବାର। କ'ଣ କହିବେ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ ଆପଣ ଆଶୀର୍ବାଦ ମାଗିବେ ଜଗତର କଲ୍ୟାଣ? ଆମେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛୁଁ ଯେ ଆମର ଏଇ କରୋନା ମହାମାରୀରୁ ଆମର ବିଶ୍ୱକୁ ରକ୍ଷା କରନ୍ତୁ। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିଜ୍ଞା ରଖୁଥିଲେ ମନ୍ଦିର ଯେଉଁ ପୂଜକ ରହିଛନ୍ତି ଯେ ଯେଉଁ କରୋନା ମହାମାରୀ ରହିଛି ତାହା ଶୀଘ୍ର ଯେଉଁ ଜଗତରୁ ତାହା ବାହାରି ଯାଉ ଏବଂ ସମସ୍ତେ ପୁଣି ଥରେ ଯେଉଁ ରଥଯାତ୍ରା ପାଳନ କରାଯାଉଥିଲା ସେହି ଭାବରେ ପାଳନ କରାଯାଉ, ଯେଉଁ ନୀତିକାନ୍ତି ଗୁଡ଼ିକ ପାଳନ କରାଯାଇପାରୁଥିଲା ସେଗୁଡ଼ିକ ପୁଣି ଥରେ ପାଳନ କରାଯାଉ। ବରଗଡ଼ ଭଟଲିରୁ କ୍ୟାମେରା ପର୍ସନ୍ ତରଣୀଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।